ବୁଦ୍ଧଙ୍କ ଚବିଶ ପ୍ରତିଜ୍ଞା ମାନି ମଦ ପିଇବା ଛାଡ଼ିଦେଲେ ତିନି ଦଳିତ ଯୁବକ। ଯାଜପୁର ଜିଲ୍ଲାର ରସଲପୁର ବ୍ଲକ ଅନ୍ତର୍ଗତ ବରହିଡ ଗ୍ରାମର ତିନି ଜଣ ଯୁବକ ଗୌତମ ବୃଦ୍ଧଙ୍କ ଚବିଶ ପ୍ରତିଜ୍ଞା ମାନି ଲଣ୍ଡା ହୋଇ ଜୀବନରେ ଆଉ ମଦ ପିଇବେ ନାହିଁ ବୋଲି ଶପଥ ପାଠ କରିଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ମଦ ପିଇବେ ଜନସାଧାରଣ ଆମକୁ ଚପଲରେ ପିଟିବେ ବୋଲି କହିଛନ୍ତି। କୋଉଠୁ କହୁଛନ୍ତି? ଯାଜପୁରରୁ କୋଉଠୁ କହୁଛନ୍ତି? ଆଜି ଯୋଉ ନଣ୍ଡା ହେଇଛନ୍ତି ସେ ବିଷୟରେ ଟିକେ ଜନସାଧାରଣ ମତ ରଖିବେ, କାହିଁକି ନଣ୍ଡା ହେଇଛନ୍ତି? ମୋର ବଡ଼ ଭାଇ ଅଭିରାମ ଭାଇ, କାଳିଆ ଭାଇ, ସେ ଯେହେତୁ କହିଲେ ଆଜିଠାରୁ ମଦ ଛାଡ଼ିଦେବା, ପଇସା ଅଧିକା ଖର୍ଚ୍ଚ ହେଉଛି, ଯେହେତୁ ଆମର ପିଲା ସଂସାର ଅଛି, ଆମେ ଏମିତି ଯଦି ମଜୁରୀ ଆଣିକି ଆମେ ଏମିତି ମଦ ପିଇବା, ଯଦି କିଛିଟା 200 ଟଙ୍କା ମଜୁରୀ ଆଣିକି 300 ଟଙ୍କା ମଦ ପିଇବା, କିଛି ଆମ ପିଲା ପରିବାର ଚଳିପାରିବାନି, ଆଉ ଆମେ ଆଜିଠୁ ମଦ ଛାଡ଼ିବା। ସେଥିପାଇଁ ଆମେ ଆସିକି ହାଟରୁ କଥାବାର୍ତ୍ତା ହେଇକିନି ଆମେ ଆସିକି ନଣ୍ଡା ଆଣୁ, ମଦ ପିଇମି ବୋଲି ଛାଡ଼ିମି ବୋଲି କଥା। ଯଦି ଆଗାମୀ ଦିନରେ ଆପଣ ମଦ ପିଅନ୍ତି ସେ ବିଷୟରେ କ'ଣ କହିବେ? ମଦ ପିଇମିନି ବୋଲି ତ ଆମେ ଶପଥ ପାଠ ନେଲୁ ଆଜିଠୁ ଆଉ। ଯଦି ଆପଣ ମଦ ପିଅନ୍ତି ସେଥିପାଇଁ କ'ଣ କହିବେ ଜନସାଧାରଣ? ଆମକୁ ଜନସାଧାରଣ କହିବେ, ଅବଶ୍ୟ ବଡ଼ ଭାଇ ଆମର କାଳିଆ ଅଛି, ଭାଇ ଅଛନ୍ତି, ସିଏ ଆମକୁ ଚପଲ ମାଡ଼। ଯଦି ମଦ ପିଅନ୍ତି ଆପଣ କ'ଣ ଜନସାଧାରଣଙ୍କୁ ଉତ୍ତର ରଖିବେ ସେ କଥା କୁହନ୍ତୁ। ଚପଲ ମାଡ଼ ଖାଇଲା ଭଳିଆ ଆମକୁ ଲାଗିବ, ଆମେ ତ ଆମର ବଡ଼ ଭାଇ ଆମର ଅଛନ୍ତି କାଳିଆ ଭାଇ, ଅଭାଇ, ସେ କହିଛନ୍ତି ଚପଲରେ ଆମେ ମାଡ଼ିମି ବୋଲିକି କହିଛନ୍ତି। ଯଦି ସମାଜକୁ ଆପଣ ମଦ ପିଇବେ କେଉଁଠି ସେ ବିଷୟରେ କ'ଣ ଆପଣ କହିବେ? କୋଉଠୁ କେବେ ମଦ ପିଅନ୍ତି ସେ ବିଷୟରେ କୁହନ୍ତୁ। ମଦ ତ ପିଇମୁନି ବୋଲି ଶପଥ ପାଠ ନେଲୁ ଆଜିଠୁ ଆଉ ନଣ୍ଡା ଆଣି ଯେତେବେଳେ ଆଉ। ଆପଣ ପରିଚୟ ଦିଅନ୍ତୁ। ମୋ ନାଁ କାଳନ୍ଦି ମଲ୍ଲିକ, ମୁଁ ଜୟ ଭୀମ ନମ ବୁଦ୍ଧାୟ। ମୁଁ ଆଜି ବାବା ସାହେବଙ୍କର ଗୌତମ ବୁଦ୍ଧଙ୍କ ବାବାଙ୍କ ସହିତ ଜଡ଼ିତ ହୋଇ ମୁଁ ଆଜି ମଦ ତ୍ୟାଗ କଲି, କେବେ ମୋ ଜୀବନରେ ମୁଁ ପିଇବି ନାହିଁ। ତେଣୁକରି ଆଜି ଯଦି ମୁଁ କୋଉଠି ପିଏବି ମୋତେ ଜନସାଧାରଣ ଜୋତାରେ ପିଟନ୍ତୁ। ଆଜି ମୁଁ ସମାଜ ସେବାରେ ଆଜିଠୁ ନିୟୋଜିତ ହେଲି ବୋଲିକି ମୁଁ ଏତିକି ଅନୁଭବ କରୁଛି। ଜନସାଧାରଣଙ୍କୁ ଆପଣ କ'ଣ ଗୋଟେ ସନ୍ଦେଶ ଦେବେ? ସନ୍ଦେଶ ଏଇ ଦେବି କି ମୁଁ ଆଜି ହିନ୍ଦୁ ଧର୍ମ ତ୍ୟାଗ କରିକି ବୌଦ୍ଧ ଧର୍ମରେ ସାମିଲ ହେଲି ସମ୍ପୂର୍ଣ୍ଣ ଭାବରେ। ସାର୍ ଆପଣ ପରିଚୟ ଦିଅନ୍ତୁ। ଅଭିରାମ ବେହେରା, ବନ୍ଦଡ଼ିଅ ମୂଳ ନିବାସୀ ସମତା ପରିଷଦ। ଆପଣ ଆଜି କାହିଁକି ନଣ୍ଡା କ'ଣ ପାଇଁ ହେଲେ ଆଜି? ଆମେ ସଂଗଠନରେ ଆମ ଦଳିତ ସମାଜ ପାଇଁ କାମ କରୁଛୁ, କିନ୍ତୁ ଆମ ସଂଗଠନର ନିୟମ ନାହିଁ କୌଣସି ମାଦକ ଦ୍ରବ୍ୟ ଗ୍ରହଣ କରିବା। ଆମେ 22ତମ ସତ୍ୟପାଠ ଗ୍ରହଣ କରିଥିଲୁ, 23ତମ ଗୋଟେ ଯେଉଁଟା ଥିଲା ନିଶା ଦ୍ରବ୍ୟ ବ୍ୟବହାର ନିଷେଧ ବୋଲି ଆମେ କରିପାରୁନଥିଲୁ, କିନ୍ତୁ ଆଜି ସତ୍ୟପାଠ କରିକି ନିଶା ଛାଡ଼ିଛୁ, ସେଥିପାଇଁ ଆମେ ବୁଦ୍ଧଙ୍କ ଶରଣ ଗାମି। ଏମିତି ଆପଣ ମଦ ଜାଣିକି ଛାଡ଼ୁଛନ୍ତି ନା କେମିତି କ'ଣ ଜନସାଧାରଣ କ'ଣ ଆପଣ ମତ ରଖିବେ ବିଷୟରେ? କେବଳ ସମାଜ ସେବା କରିବାକୁ ହେଲେ ଜନସାଧାରଣଙ୍କ ଆଖିରୁ ଘୃଣ୍ୟ ଚକୁ ଦୂର କରିବା ପାଇଁ କେବଳ ଏଇ ମଦଟାକୁ ତ୍ୟାଗ। ବଡ଼ହିଡ ଗ୍ରାମର ଜଣେ ବିଚାରବନ୍ତ ବ୍ୟକ୍ତି ଅଶୋକ କୁମାର ବରାଳ ସେହି ଦଳିତ ଯୁବକଙ୍କୁ ଉତ୍ସାହିତ କରିବା ସହିତ ଏନେଇ ସୁମତାମତ ପ୍ରଦାନ କରିଥିଲେ। ସାର୍ ଆପଣ ପରିଚୟ ଦେବେ ଟିକେ? ଅଶୋକ ବରାଳ, ବନ୍ଧଡ଼ିଅ। ସାର୍ ଆପଣଙ୍କ ପାଖରେ ଯେଉଁ ଏଇ ବ୍ୟକ୍ତିମାନେ ଅଛନ୍ତି ସେ କହୁଛନ୍ତି ଆଜିଠାରୁ ଆମେ ଜୀବନସାରା ମଦ ପିଇକି ମଦ ଛାଡ଼ିଦେବୁ, ସେ ବିଷୟରେ ଆପଣ କ'ଣ କହିବେ? ନା ସେମାନେ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ଗୋଟେ ଡିଟରମେଣ୍ଟ ହେଇ ଆଜି ସେଥିପାଇଁ ନିଜେ ନିଜକୁ ପ୍ରସ୍ତୁତ କରି ଲଣ୍ଡା ହେଇ ସେମାନେ ନିଜେ ଡିକ୍ଲାରେସନ୍ ଦେଉଛନ୍ତି ଯେ ଯଦି କୌଣସି ଅବସ୍ଥାରେ ଆମକୁ ପିଇବାର ଦେଖିବେ ଆପଣମାନେ ଜୋତାରେ ପିଟିବେ, ଏକଥା ବି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ସେ ଦୃଷ୍ଟିରୁ ଯେତେବେଳେ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି, ଅନ୍ତତଃ ଆମେ ଆଶା କରୁଛୁ ନିଶ୍ଚିତ ଭଗବାନ ତାଙ୍କୁ ସେ ସଦ୍ବୁଦ୍ଧିରେ ସେ ବାଟରେ ନେଇଯିବେ, ସେମାନେ ବି ମଦ ଛାଡ଼ିଦେବା ଆବଶ୍ୟକ, କାରଣ ପରିବାର ଅଛି, ସଂସାର ଅଛି, ଆଗକୁ ବହୁତ ଲୋକ ବହୁତ କଥା ଅଛି, ତେଣୁ ସେ ଅତି ସରଳ ସାବଲୀଳ ଜୀବନଯାପନ କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଜନସାଧାରଣ ପାଇଁ ଏ ବିଷୟରେ ଗୋଟେ ସୁନ୍ଦର ମତାମତ ଦିଅନ୍ତୁ। ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେତେବେଳେ ମଣିଷ ନିଜେ ତାର ଅନୁତପ୍ତ ହୁଏ, ନିଜେ ସେ ପରିସ୍ଥିତିକି ସେ ଅନୁଭବ କରେ, ସେଇଟା ନିଶ୍ଚିତ ଭାବେ ତାକୁ ପ୍ଲସ୍ ପଏଣ୍ଟକୁ ଯାଏ। ତେଣୁ ଆମେ ଆଶା କରୁଛୁ, ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ନିଶ୍ଚିତ ଭାବେ ଅନ୍ୟମାନେ ବି ଏଇ ପଥରେ
ଆଗେଇ ଚାଲନ୍ତୁ, ନିଶ୍ଚିତ ଭାବେ ବନ୍ଧଡ଼ିରୁ ଆପଣଙ୍କର ମଦ ଦୂରେଇ ଯାଉ। ଯଦି ଦଳିତ ସମାଜ ଏହିପରି ମଦ ଠାରୁ ଦୂରେଇ ରହିବେ, ସମାଜରେ ଏକ ନୂଆ ଆଲୋକ ସୃଷ୍ଟି ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।